ସମୟାନୁବର୍ତ୍ତିତା ବା ପଙ୍କ୍ଚୁଆଲିଟି ସେଇମାନଙ୍କୁ କୁହାଯାଏ ଯେଉଁମାନେ କି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିଥାନ୍ତି। ପୃଥିବୀରେ ସମୟ ଗଡ଼ି ଚାଲିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ଆମର ଜୀବନ। ଯିଏ ସମୟକୁ ଠିକ୍ ଭାବରେ ବିନିଯୋଗ କରିଥାଏ ବା ଠିକ୍ ଭାବରେ କାର୍ଯ୍ୟରେ ଲଗାଇଥାଏ ସେ ହିଁ ଉପଯୁକ୍ତ ମଣିଷର ଗଣା ହୁଏ। ଯେଉଁ ବ୍ୟକ୍ତି ସମୟକୁ ନଷ୍ଟ କରେ ନାହିଁ ବା ପ୍ରତ୍ୟେକଟି ସମୟକୁ କାର୍ଯ୍ୟରେ ଲଗାଇଥାଏ ସେ ମଣିଷ ନିଶ୍ଚିତ ଭାବରେ ସଫଳତାର ଶିଖରରେ ପହଞ୍ଚିଥାଏ। ତାକୁ ହିଁ ସମୟାନୁବର୍ତ୍ତିତା ବୋଲି କୁହାଯାଏ। ସେହି ବ୍ୟକ୍ତି ହିଁ ମଣିଷ ଏବଂ ସମୟର ମୂଲ୍ୟକୁ ବୁଝିଥାନ୍ତି। ସେଥିପାଇଁ ପରା କଥାରେ ଅଛି, ଆଜିର କାର୍ଯ୍ୟକୁ ଆଜିରେ ହିଁ ଶେଷ କରିବାକୁ ହେବ, ଆସନ୍ତାକାଲିକୁ ବାକି ରଖିବା କଥା ନୁହେଁ। ଅଳସୁଆ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସମୟକୁ ହତ୍ୟା କରିଥାଏ। ତେଣୁ ସେ ଜୀବନର କିଛି ବି କରିପାରିବ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, କଥାରେ କହନ୍ତି ଅଳସୁଆ ଦୁଃଖ ପାଏ। ଯେଉଁ ଜାତି ଯେତେ କର୍ମଠ ଏବଂ ସମୟାନୁବର୍ତ୍ତିତା ସେ ଜାତି ସେତେ ଉନ୍ନତି ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ଜାତି ହୋଇପାରିଛି। କାରଣ ମରଣଶୀଳ ଦୁନିଆରେ ଜନ୍ମ ଏବଂ ମୃତ୍ୟୁ ସତ୍ୟ ବା ୟୁନିଭର୍ସାଲ ଟ୍ରୁଥ୍ କୁହାଯାଏ। ତେଣୁ ଜୀବନ କାଳରେ ସମୟକୁ ସଦୁପଯୋଗ କରିବା ତାହା ହିଁ ତ ସୁନାଗରିକର କର୍ତ୍ତବ୍ୟ। ହଁ ଦର୍ଶକ ବନ୍ଧୁ, କର୍ତ୍ତବ୍ୟ ସେଥିପାଇଁ କରାଯାଏ କାରଣ ସେହି କର୍ତ୍ତବ୍ୟ ହିଁ ଆପଣମାନଙ୍କୁ ସଫଳତା ପହଞ୍ଚାଇଥାଏ। ଯୌବନ ସମୟରେ ଯିଏ ସମୟକୁ ନଷ୍ଟ କରିଥାଏ ସେହି ବ୍ୟକ୍ତି ପରବର୍ତ୍ତୀ ସମୟରେ ଅନୁତାପ କରିବା ସାର ହୁଏ। ତେଣୁ ଯେଉଁ ମଣିଷ ଯୌବନ ସମୟରେ ସମୟକୁ ନଷ୍ଟ ନ କରି ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟରେ ଲଗାଇଥାଏ ସେ ହିଁ ସୁଖ ପାଏ ଏବଂ ସମୟ ପହଞ୍ଚିବା କାର୍ଯ୍ୟରେ ଠିକ୍ ଭାବରେ କାର୍ଯ୍ୟରେ ଲଗାଇଥାଏ। ତେଣୁ ସମୟ ବଡ଼ ମୂଲ୍ୟବାନ। ସେଥିପାଇଁ ସମୟକୁ ଜଗି ଚଳିଲେ ସଫଳତା ସୁନିଶ୍ଚିତ ହୋଇପାରିବ। ତେଣୁ ସେ ନିଜ କର୍ତ୍ତବ୍ୟରେ ହାରିଥାଏ ସେହି ବ୍ୟକ୍ତି ଯିଏକି ସେ ସମୟକୁ କେବେ ଜଗିବ ନାହିଁ। ଠିକ୍ ସେହିଭଳି ଭାବରେ ଠିକ୍ ସମୟରେ ଯଦି ପାଠ ନ ପଢ଼ିଲେ ଅନ୍ୟ ସମୟରେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ତାହା ସଫଳ ହୋଇନଥାଏ। ଯେଉଁ ସ୍ତରରେ ବା ଯେଉଁ କାର୍ଯ୍ୟ ହେଉନା କାହିଁକି ସମୟ ସହ ଉପଯୋଗ କରିବା ଉଚିତ। ବର୍ତ୍ତମାନକୁ ଭବିଷ୍ୟତରେ ଖୋଜିଲେ କେବେ ବି ମିଳିବନି। କାରଣ ଯୁଗେ ଯୁଗେ ସମସ୍ତେ ମହାପୁରୁଷମାନେ କହିଯାଇଛନ୍ତି ଯେ ଆଜିର କାମ ଆଜିରେ ହିଁ ସମାପ୍ତ କରିବାକୁ ପଡ଼ିବ, କାଲିକୁ କେବେ ରଖିବା କଥା ନୁହେଁ। ଆମେ ଯଦି ଚାହିଁବା ଯେତେବେଳେ ବୁଦ୍ଧି ବିବେକ ଜ୍ଞାନ ଗାରିମା ଯେତେବେଳେ ଆମର ହେବ ସେତେବେଳେ ଅତୀତ ସମୟକୁ ଖୋଜିବା ସେ କେବେ ବି ଆଉ ମିଳିବ ନାହିଁ। ତେଣୁ ଯୌବନ ସାମର୍ଥ୍ୟକୁ କାର୍ଯ୍ୟରେ ନ ଲଗାଇ ନଷ୍ଟ କରିଥିଲେ ସଫଳ ମିଳିପାରିନଥାଏ। ତେଣୁ ଯୌବନ ସମୟ ଆମେ ନା ସେ ସମୟ ସାମର୍ଥ୍ୟ ଜଣେ ଲୋକ କାର୍ଯ୍ୟ କରିବା ବାହାନାରେ ସମୟକୁ ନଷ୍ଟ କରିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ସେହି ସମୟକୁ ଶୁଭ ଲକ୍ଷଣ ହୋଇ ନଥାଏ ଯେଉଁ ସମୟରେ କି ତୁମେ ଠିକ୍ କାମ ଠିକ୍ ଭାବରେ କରିପାରିବ ନାହିଁ। ତେଣୁ ସମୟାନୁବର୍ତ୍ତିତା ନହେଲେ ଉପକାରର ସୀମା ରହେ ନାହିଁ। ଟ୍ରେନ୍ ବସ୍ ଇତ୍ୟାଦିରେ ଗଲାବେଳେ ଠିକ୍ ସମୟରେ ନ ପହଞ୍ଚିଲେ ଶେଷରେ ଟ୍ରେନ୍ କିମ୍ବା ବସ୍ ସେ ଛାଡ଼ି ଚାଲିଯାଏ। ତୁମେ ଯଦି ପଛରୁ ଡାକିବ ସେ କେବେ ବି ଶୁଣିବ ନାହିଁ। କାରଣ ସମୟ ସବୁବେଳେ ଗତି କରି ଚାଲିଛି ବା ଅତୀତ ହେଇ ଚାଲିଛି। ଏପରିକି ବେଳେବେଳେ ସଭା ସମିତିରେ ଯୋଗ ଦେବାର ବିଳମ୍ବ ହୁଏ, ଯାହାଫଳରେ କି ଲୋକମାନେ ବିରକ୍ତି ହୁଅନ୍ତି। ବର୍ତ୍ତମାନ ଏଇ ଯେଉଁ ବୈଜ୍ଞାନିକ ଯୁଗରେ ସମୟକୁ ଗୁରୁତ୍ୱ ଦେବା ଉଚିତ ଏବଂ ପ୍ରତ୍ୟେକଟି ସମୟର ମୂଲ୍ୟ ବହୁତ। ଆପଣ ସମୟକୁ ଠିକ୍ ଭାବରେ ସଦୁପଯୋଗ କରନ୍ତୁ ଏବଂ ସବୁ କ୍ଷେତ୍ରରେ ସଫଳତା ପାଆନ୍ତୁ। ଯେଉଁ ମହାପୁରୁଷମାନଙ୍କୁ ଚିର ନମସ୍ୟ ବୋଲି ବିଚାର କରୁଛନ୍ତି ସେମାନେ ଦିନେ ତାଙ୍କ ଜୀବନ କାଳରେ ସମୟକୁ ଠିକ୍ ଭାବରେ ବିନିଯୋଗ କରି ଆଜି ସାରା ବିଶ୍ୱରେ ସେମାନେ ପରିଚିତ ହୋଇପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ ମୋର ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
କାହିଁକି ନା ଏଇଭଳି ଭାବରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବି।